পিলা মানে নমস্কার আমার চারিপটে থাকবজন্তু পশুপক্ষী মানে কে প্রকার শব্দ করতে সেভাবে শব্দ কী করতে আমি তা উপরে কিছু গপ বি শুনে থাক সেইভাবে গোটিয়ে গপ আজ শুণবা যা তুমি ভারি মজা লাগব বেঙ্গ কে কটর করে আস তাহলে বিষয় কু যা ଏକ ଶିତୁଆ ସକାଳ ଚତୁର୍ଦ୍ଧିକ କୁହୁଡ଼ି ଭର୍ତ୍ତି ବେଙ୍ଗ ସର୍ଦ୍ଦାର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦ୍ଦଳ ପାଣି ଧଣ୍ଡର ବଂଶୀ କଙ୍କଡ଼ାର ହାରମୋନିୟମ ମାଙ୍କଡ଼ର ଢୋଲକି ঠেকুৱাৰ ডুবিত বলা শব্দৰে আখৰ কমপি উঠিব শীত যোগ বেংগানক কণ্ঠ ৰুদ্ধ হৈ যায় গীত অভ্যাস হৈ পাৰিলা নাই থণ্ডা পাগ যোগ এই দুদা বুলি চৰ্দাৰ জানি পাৰিলা সেই কহিলা দেখ ভাই মানে শীত দিনপৰা দিন আচিব পাগ গৰম ৰ গুঁগু হেব। ঝাড় বোহব সেতবে মধ্যে আমি একাঠি হয়ে পে তাপরে বর্ষা দিন কোহলা পাগ হব চাল এবার আমি নিশ্চল হয়ে মাটি তলে মু মুি দিক যাচ্ছি শৈবী এপরে যে যার জায়গা বাছে নিঃশব্দে শইগলে খরা দিন যাই বর্ষা দিন আসলাম आकाशे कला हांडिया मेघ घोटी थाएु चमकु थाएर घड़घड़ी शब्द से पृथ्वी उठिला बेक मान निद भांगा सरदार पख को जवाक बाहर को किंतु निर्दिष्ट दिग्ग जापारे ना कण करें भाभी बसिले से मानते वृद्ध बेंगटी से कहला মো বহ বুদ্ধিমান সে চারিআ চাহিলা দেখিলা গোটি পটর আকাশ ধীরে ধীরে ফরচা হ্যাঁ দেখছি এশ্চয় পূর্ব দিগ এপটকু মুহ করে টিড়া হেলে তুম পছপট হব পশ্চিম দিগ তুমার ডাণ হাত দক্ষিণ দিগ হব ও বাম হাত উত্তর দিগ হব তা সে ଡାହାଣ ପଟ ଦିଗକୁ ଗଲେ ଗୀତ ଅଭ୍ୟାସ କଲେ ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା ସେଦିନ ବାଘ ମାମୁର ବାହାଘରମ ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ ଗୀତ ଗାଇଲେ ଖାଣ୍ଟେ ଗୋଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା ମନ ଭରି ବୁଝିକାଇଲେ ବେଙ୍ଗମାନଙ୍କ ପେଟରେ ଘିଅ କିଏ ହଜମ ହୁଏ ପେଟ ଗୋଳମାଳ ହେଲା ଝାଡ଼ା ହେଲା ହର୍ଣ୍ଣୁ ବୈଦ କେତେ ପ୍ରକାର ଉଦ୍ଭିଦ ର ଚେରାଣି ଔଷଧ ତିଆରି କଲା ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା ସେମାନଙ୍କ ସ୍ଵର ଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲା ନାହିଁ ସେହିଦିନଠୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି ଶୁଣ ତ ବେଙ୍ଗ କାହିଁକି କେଁ କଟର କରୁଛି ମଜା ଲାଗିଲା ନା मजारे मजारे पाठ पढि पाठर प्रकृत आनंद आमे पाइपर पहिला य विषय ठान्ति अक्षर जुक्ताक्षर विषय आस जाँदा शब्द विषय तापर ति अभ्यास प्रश्न को अभ्यास प्रश्न एक एक्रे पढ लेख अर्थ तिहो जो शब्द गुडिक दिन डाणपट्टि जग्गा आम लेख्दा এবার চিত্র দেখ বাজাগুড় নাম কুহ আমি চিত্র দেখিবা এবং তা বাজাগুড়ি নাম কহিবা। কিছু বাজার নাম মুখিদি দেখ আউ কিছু বাজার নাম তুমি লেখিব। দুই নম্বর কইছি পাঠটি পড় থিবা দ ধ দ্বিতীয় ধ এবং চ আউ দ্বিতীয় ভ সব ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଫୁଲର ଉପଯୁକ୍ତ ପାଖୁଡ଼ାର ଲେଖ ଆସ ବିଷୟଟିରୁ ଆମେ ବାଛିବା ସେ ଶବ୍ଦ ଗୁଡ଼ିକ ଯେଉଁଥିରେ ଦ ଅଛି ଧ ଅଛି ଦ୍ୱିତୀୟ ଧ ଅଛି ଚ ଅଛି ଆଉ ସେଗୁଡ଼ିକ ଆମେ ବାଛି ଏଠି ଆମେ ଲେଖିବା ପାଖୁଡ଼ା ଭିତରେ ତିନି ନମ୍ବର କହିଛି ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ ଦେଖ ତଳେ ଯେଉଁ ଶବ୍ଦ ଗୁଡ଼ିକ ଅଛି ଅସଜଡ଼ା ଅଛି ତା ଭିତରୁ କିଛି ମୁଁ ସଜାଡ଼ି ଦେଉଛି ଦେଖ ଆଉ କିଛି ତୁମେ ସଜାଡ଼ି ନେବ ଚାରି ନମ୍ବରରେ କହିଛି ନାଲି ଅକ୍ଷରରେ ଲେଖା ଥିବା ଭୁଲ ଶବ୍ଦଟିକୁ କାଟି ବାକ୍ୟଟି ସଜାଅ କରେ କହିଛି ସୂର୍ଯ୍ୟ ପୂର୍ବ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି ତେଣୁ ନାଲି ଅକ୍ଷରେ ଯେଉଁ ଭୁଲ ଶବ୍ଦ ସବୁ ଅଛି ତାକୁ କାଟି ଆମେ ବାକ୍ୟଟି ସଜାଇ ଦେବା ପାଞ୍ଚ ନମ୍ବରରେ କହିଛି ବନ୍ଧନୀ ମଧୁର ଶବ୍ଦ ନେଇ ଖାଲି ଜାଗାରେ ଲେଖ ଦେଖ ବନ୍ଧନୀ ମଧୁର ସବୁ ଶବ୍ଦ ଅଛି ତଳେ କରେ କହିଛି କାଲି ରାତିରେ ମୁଁ ଗୋଟିଏ ଖାଲି ଘର ସ୍ୱପ୍ନ ଦେଖିଲି ଏଠି କ'ଣ ଲେଖା ହେବ ଦେଖ ତୁମେମାନେ ଏଇ ବନ୍ଧନୀ ମଧ୍ୟରୁ ଶବ୍ଦ ବାଛିକି ଲେଖିବ ମୁଁ ଲେଖିଛି ଠିକ୍ ଅଛି କି ନାହିଁ ଦେଖ ଛଅ ନମ୍ବର କହିଛି ଗପଟିକୁ ପଢ଼ି ଉତ୍ତର ଲେଖ କଇଁଛ କ'ଣ ବଜାଉଥିଲା ଶୀତଦିନେ କ'ଣ ହେବାରୁ ବେଙ୍ଗମାନେ ଗୀତ ଗାଇପାରିଲାନି ତଳୁକୁ ତଳୁ ମୁଁ ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ମୁଁ ଲେଖିଦେଇଛି ଗପଟିକୁ ପଢ଼ିଛି ତୁମେ ପଢ଼ିକି ଏ ଉତ୍ତର ସହିତ ମିଶେଇବ ମୋ ଉତ୍ତର ଠିକ୍ ଅଛି କି ନାହିଁ ଯଦି ଠିକ୍ ଥାଏ ତାହେଲେ ତୁମେ ତାକୁ ଖାତାରେ ଲେଖିବ ସାତ ନମ୍ବରରେ କହିଛି ବାକ୍ୟ ଗୁଡ଼ିକ ଅଧା ଲେଖା ହୋଇଛି ତଳେ ଦିଆଯାଇଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ପୂରା କର କରେ କହିଛି ନର୍ଦ୍ଦମା ତାପରେ କହିଛି ଆମ ଘର ପାଖରେ କ'ଣ ନର୍ଦ୍ଦମା ଲଗାଇ ସେଇଟାକୁ ପୂରା କରିବ କ'ଣ ହେବ ଆମ ଘର ପାଖରେ ନର୍ଦ୍ଦମା ଅଛି ନା କ'ଣ ହେବ ଦେଖ ତଳକୁ ତଳ ମୁଁ କରିଛି କେମିତି ତାକୁ ସବୁ ଦେଖିଦେବ ଆଠ ନମ୍ବରରେ କହିଛି ତୁମ ଗାଁ ବା ଅଞ୍ଚଳର କେଉଁ ଦିଗରେ କ'ଣ ଅଛି ଦିଆଯାଇଥିବା କୋଠରୀରେ ଲେଖ ପୂର୍ବ ଦିଗରେ କ'ଣ ଅଛି ପଶ୍ଚିମ ଦିଗରେ କ'ଣ ଅଛି ଦକ୍ଷିଣ ଦିଗରେ କ'ଣ ଅଛି ଉତ୍ତର ଦିଗରେ କ'ଣ ଅଛି ତୁମେ ତୁମ ଗାଁ ବା ଅଞ୍ଚଳରେ ଯାହା ସବୁ ଅଛି ଏଇ ଦିଗରେ ତାକୁ ଲେଖିବ ନଅ ନମ୍ବରରେ କହିଛି ତଳେ ଦିଆଯାଇଥିବା ଦୃଶ୍ୟ ଗୁଡ଼ିକ ଯେଉଁ ଋତୁ ସହ ସମ୍ପର୍କିତ ତାହା ସହିତ ଗାର ଟାଣି ଯୋଡ଼ିବା ଆସ ଆମେ ତ ଛବି ଗୁଡ଼ିକ ଦେଖୁଛେ ଏଇଥିରୁ କେଉଁ ଛବି କେଉଁଥିରେ କାଉ ଋତୁ ସହିତ ସମ୍ପର୍କ ତାକୁ ଗାର ଟାଣି ଏଇଭଳି ଭାବେ ଯୋଡ଼ିବା ଦଶ ନମ୍ବରରେ କହିଛି ଉତ୍ତର ଲେଖ ତୁମେ ପଶ୍ଚିମ ଦିଗକୁ ନେଇ ଠିଆ ହେଲେ ତୁମ ଦକ୍ଷିଣ ଅସ୍ତ କେଉଁ ଦିଗକୁ ରହିବ জানিছ ত নহ'লে ঠিয়া হ' অবিকা ঠিয়া হৈ দেখ কে ৰূপ লেখিব সেইভাৱ খৰে মধ্য প্ৰশ্ন কৰি প্ৰশ্নটি ৰোপ নি কৰ এঘাৰ নম্বৰ হ'ল কেনেকৈ এয়া হে থতুৰ্দি কাদু পচপু ক' দিন মানকেৰে ବର୍ଷା ଦିନମାନଙ୍କରେ ସେଇଭଳି ତଳକୁ ତଳ ପଢ଼ିଲ କ'ଣ ସବୁ ଲେଖା ହେଇଛି ମୁଁ ବି କରିଛି ଦେଖ ବାର ନମ୍ବର ଅଛି ଗୋଟିଏ ଶବ୍ଦ ବଦଳାଇ ବାକ୍ୟଟି ଠିକ୍ କରି ଲେଖ ଗୋଟିଏ ଶବ୍ଦ ବଦଳାଇ ଦେବା ବାକ୍ୟ ଠିକ୍ କରିବା ଦେଖିଲ ଲେଖା ହେଇଛି କରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ଗୋଟିଏ ଶବ୍ଦ ବଦଳେଇବା କ'ଣ ବଦଳେଇବା ସୂର୍ଯ୍ୟ ପଶ୍ଚିମ ଦିଗରେ ନା ପୂର୍ବ ଦିଗରେ ଉଦୟ ହୁଅନ୍ତି ପୂର୍ବ ଦିଗରେ ତେଣୁ ପଶ୍ଚିମ ଦିଗରେଟିକୁ ଏଇ ଶବ୍ଦଟିକୁ କେବଳ ବଦଳି ଦେବା କେଉଁଟାକୁ ପଶ୍ଚିମ ଆଉ ସବୁ ଠିକ୍ ଜାଗାରେ ରହିଯିବ ସେଇଭଳି ଆମକୁ ଘ ପର୍ଯ୍ୟନ୍ତ ବାର ନମ୍ବରରେ କରିବାକୁ ପଡ଼ିବ ତେର ନମ୍ବରରେ କହିଛି ଟିକିଏ ଭାବ ଲେଖ ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା ସତରେ ଭାବିକି ଲେଖିବା କଥା ତୁମେ କ'ଣ ଭାବୁଛ ତୁମେ ଲେଖ ମୁଁ କ'ଣ ଭାବିଛି ମୁଁ ଲେଖିଛି ସେଇଭଳି ଚଉଦ ନମ୍ବରରେ କହିଛି ଯଦି ମୋଟେ ବର୍ଷା ହେବନି ତାହେଲେ କ'ଣ ହେବ ତାହା ମଧ୍ୟ ଲେଖିବ ପନ୍ଦର ନମ୍ବରରେ କହିଛି ତଳେ ଦିଆଯାଇଥିବା ଡଙ୍ଗା ମାନଙ୍କରେ ରଙ୍ଗ ଦିଅ ତୁମ ପାଇଁ ସୁନ୍ଦର କାମଟି ଏଇଟା ତୁମେ ତ ସୁନ୍ଦର ଭାବେ ଏଇଟା କରିପାରିବ ତେଣୁ ରଙ୍ଗ ଦେଇଦେବ ଏଇଠି ସରିଛି ଆମର ଆଜିର ଅଭ୍ୟାସ ପ୍ରଶ୍ନ तमने मैनेम भिडियोटी तुमको तो भल लगुना जी भल लगुच प्रथम द्वितीय दुत्या, तृतीय साहित्य पाठ और को को सब्सक्राइब कर लाइक कमेंट शेयर मध्य सेयार नमस्कार